ଭାଇ ଆଜି ମାର୍କେଟ ଯାଇଥିଲି ସିମଲା ମିର୍ଚି ଆଣିଛି ଆଉ ଟିକେ ଲଙ୍କା ଚପ କର। ଆଉ ଚାଲୁ କରିବା ଚାଲେ ଚାଲେ ରେଡି କର ଯିବା ଆଉ ଆସ। ଚାଲେ କରିବା ଆଉ ଭାବୁଛି ଏ ପ୍ରେମକୁ କହୁନା ଦେବି କୋଉ ଦେବତା ପୂଜିଲେ କହ ତତେ ପାଇଯିବି ଓଠ ଖଲି କହିପାରୁନି ମୁଁ ଭାବନା ମୁଁ ତୁ ବି ବୁଝୁନୁ ବୁଝିବୁ ତୁ କୋଉ ଦିନ ଆଉ କହନା ନେନା ତୁ ଜାଦୁଗରୀ ନେନା তোঠু নজর হটেই দিয়ে না ଆନନ୍ଦ ଖାଇଲୁ ଆଉ ଟିକେ ରେଟିଂ ଦଉନୁ କେମିତି କଣ ଲାଗିଲା ଟିକେ କହ। ଭାଇ ପୁରା 5 ଷ୍ଟାର ରେଟିଂ। 5 ଷ୍ଟାର ଭଲ ହେଇତାଲେ ରେଡି। ହଉ ଠିକ ଅଛି।